नमस्कार कुसुम टीवी रो खबर आजिर कार्यक्रम को आपन मान को स्वागत कर्कट भले दुरारोग्य रो पीड़िता को चिकित्सा पई सहायता मांगिले पारादीप युवक संघ रो सदस्य 9 मास परे भद्रकाली को दर्शन करले श्रद्धालु वर्तमान जीवा संपूर्ण खबर को पारादीप उपकंठ रे अवस्थित नुवागढ़ ग्राम पंचायत रो बालोडिया ग्राम रे रहुतिबा अहल्या सामल स्तन कर्कट रे पीड़ित गत 9 मास तले अहल्या एही विषय रे जानिबा परे निज स्वामी जोगेंद्र सामल को जणाइथिले तबे लोक लज्जा को नै घर लोक को छाड़ी अन्य काहा को जणाइ नथिले स्वामी जोगेंद्र अहल्या को नै प्रथमे मणिजंघा स्वास्थ्य केन्द्र और परे कटक कैंसर हॉस्पिटल ले विभिन्न चिकित्सा करबा परे अहल्या को स्तन कर्कट होइछ बोली जणा पड़ीथिला तबे गरीब श्रेणी रो होइथिबारु घरे जहा किछि थिला बिक्री करी सबुतक चिकित्सा रे खर्च होइ जिबा परे वर्तमान परिवार संपूर्ण भाबरे हात बांधी बसी रहिछंती तबे गत किछि दिन तळे शाही पडिसा एही विषय रे जानिबा परे ग्रामर युवक माने एकत्रित होई एही असहाय परिवार पई अर्थ जोगाड़ रे लागी पड़िछंती ए संपर्क रे पारादीप रे जणासुणा युव संगठन पारादीप युवक संघर सदस्य माने एही असहाय परिवार रो कर्कट पीड़ितांक विषय रे जानिबा परे समस्त सदस्य एकत्रित होई बालोडिया ग्राम रे पहुंची अहल्या ओ जोगेंद्र सामल को भेटिबा सहित किछि आर्थिक सहाय्य करथिले बालोडिया ग्रामर युवक माने ओ पारादीप युवक संघर सदस्य माने एकाठी होई एही परिवार पई आर्थिक सहाय्य जोगाड़ करबा सहित स्थानीय प्रशासन को एही कर्कट रोगर पीड़िता अहल्या को सहाय्यर हात बढ़ाइबा को अनुरोध करथिले आज्ञा नमस्कार मु मनोज कुमार नायक पारादीप युवक संघर सभापति गतकाली आमको एक संवाद मिलला जे पारादीप नुआगढ़ पंचायतर बालडिया ग्राम रे एक असहाय महिला जहाँ का बयस होउछ 48 वर्ष से स्तन कर्कट रोग से पीड़ित अच्छा तत्क्षणात आम संगठन कोर कमिटी डाकिकी आम आज कार्यक्रम करने निष्पत्ति नेलु वर्तमान से जो रोग से पीड़ित अच्छा पखापाखि 8-9 मास हो गला स्वामी सहित आम जहाँ कथबार्ता होलु पखापाखि 55,000 टाँह से बहु कष्ट मस्ते खर्च कर सारे कि आर्थिक समस्या मानने से आर्थिक समस्या दे गति कर छ पानी कुटुंब तांकर एकुटिया सी रोजगार करती बाकी गोटे पुओ आईटीआई पढ़ुची आउ छोट छोट दुईटा पुओ गोटे झीव बहर हो सारी बर्तमान विडम्बनार विषय यह जे ये जो रोगटा है सी मानने काले गाँ गहली कथा काले लज्जा लगे कि कौन हम टाइट अपरू वंचित होगापाई से क्या जड़े नीले जहाँफल कि धीरे धीरे गुली भाया जिनसा सृष्टि होता जहाँकि वर्तमान से जगार पूज ठार आरंभ कर विभिन्न प्रकार जिनस बाहर से आचार्य हरिहर आमर जो मेडिकल अच्छी सेठाक जा कटक एसीबी जाते हाईटेक जाते बहुत मेडिकल दांड पिंडा मानने घोषाड़ी घोषाड़ी गले कि जो भाव में सहायता मिलवा दरकार से सहायता न मिलवर वर्तमान सीए वर्तमान कहती मानते लास्ट स्टेज कह गले तो ये स्टेज रे जदि आम संगठन किसी नुहे ये आम जो राशि भी आज प्रदान कलु ये समुद्र को संख्या मात्र किंतु बर्तमान ये जो रोग से पीड़ित अच्छा आमर जो भाउज एवं से पीड़ित अच्छा तो तुरंत सरकारी सहायता मिलवा दरकार स्थानीय सरपंच आमर मान्यवर विधायक मान्यवर एमपी एवं प्रशासन पाखे मुझे निवेदन करुच्ची यथाशीघ्र आमर एठे बालडिया ग्राम से आसिकी केमी ये उद्धार हो पारे ये रोगर मुक्ति हो पारे केमी महामारी कोरोना जो 2020 जी जीवन नहीं सारी ये 2021 आउ जड़े साधारण महिला जीवन न जाऊ से मु प्रार्थना करुच्ची आपण मीडिया मध्यम यथाशीघ्र सहायता हाथ बढ़ातु और जेकोसी स्वेच्छासेवी संगठन मैंने काम कर से माने भी निजर सहायतार हाथ बढ़ातु तो से कह गोटे मानव सेवा ही माधव सेवा आपण मानकर कि अर्थ जड़े महिला जीवन रक्षा कर जय जगन्नाथ वंदे उत्कल जननी मो ना क्षेत्रवासी जेना ग्राम बालीडिया ग्राम पंचायत नुआगढ़ पाख पड़ोसी जड़े दियर हिसाब से भी भाई बहुत असुविधा चाषवास एमती दिन मजुरी हिसाब से कम कर भाग भाग को जमी फमी आणिक चाषवास करती कौदिन आज मजूरी की गले तो पैसा आने कौदिन देह मुंड हो गले भी से मैंने भी उपवास भी दिने दिन रही जाती भी तीन टा पिला एवं गोटे झी चारिज पर बहुत कष्ट चलुंट
ତାପରେ ଆମେ ବି ଦେଖିକିରି ବି ଯେତିକି ସାହାଯ୍ୟ କରିବା ପାଇଁ ହେଲେ ଆମ ପାଖରେ ତ ଆର୍ଥିକ ବୋଲି କିଛି ବୋଲି ନାହିଁ। ଆମେ ତାଙ୍କ ପାଖରେ ଆସିକିରି ଏମିତି ସବଳ ପାଇଁ ଠିଆ ହୋଇକିରି ଦେଖିକିରି ଏମିତି ତାଙ୍କ ଭଳିଆ ଇମୋସନାଲ ହୋଇକିରି ଭଲମନ୍ଦ କରୁ। ସେମାନେ ବହୁତ ଅସୁବିଧାରେ ଚଳୁଛନ୍ତି ଯେ ତାଙ୍କ ପାଖରେ ଆର୍ଥିକ ଅବସ୍ଥା କିଛି ପଇସା ପତ୍ର ଭଲମନ୍ଦ କିଛି ନାହିଁ। ସେମାନେ ବର୍ତ୍ତମାନ ଯେଉଁ ଏ ଯେଉଁ ସମସ୍ୟାରେ ସେ ପଡ଼ିଛନ୍ତି, ଯେଉଁ ଦୂରାରୋଗ୍ୟରେ ପୀଡ଼ିତ ଅଛନ୍ତି, ଆଜ୍ଞା, କ୍ୟାନ୍ସର ରୋଗରେ, ଆଜ୍ଞା, ବର୍ତ୍ତମାନ ସେ କେମିତି ମେଡ଼ିକାଲ ଯାଉଛନ୍ତି? ତାଙ୍କର ଯେଉଁ ଆର୍ଥିକ ସମସ୍ୟା ଆପଣ କହୁଛନ୍ତି, ତାଙ୍କର ଘର ନାହିଁ, ଦିନ ମଜୁରିଆ ଲୋକ, ସେ ବର୍ତ୍ତମାନ କ'ଣ ଫେସ୍ କରୁଛନ୍ତି? ଗ୍ରାମବାସୀଙ୍କ ତରଫରୁ ୟା ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲାଣି କି ନାହିଁ? କେମିତି ସେ ଫେସ୍ କରିବେ, କେମିତି ରହୁଛି କ'ଣ? ନାହିଁ ଆଜ୍ଞା, ସେସବୁ ତ କିଛି ମିଳିନି। ତା'ପରେ ସେମାନେ ଯାଇକିରି ଜୀବନଜ୍ୟୋତି କ୍ଲବ୍କୁ ଜଣାଇଥିଲେ ଏବଂ ଆମର ପାରାଦ୍ୱୀପର ଯୁବକ ସଂଘ ପିଲାମାନଙ୍କୁ ମଧ୍ୟ ଯାଇକିରି ଜଣାଇଥିଲେ। ସେ ଆମର ଜଣେ ଭଉଣୀ ହେବେ, ସେ ଭଉଣୀଙ୍କ ମାଧ୍ୟମରେ ତାଙ୍କ ସାଙ୍ଗ ହିସାବରେ ଜଣାଇଥିଲେ ଯେ ସେମାନେ ଏ କଥା ଶୁଣିକିରି ନିଶ୍ଚିନ୍ତ ଭାବରେ ଛୁଟି ଆସିଛନ୍ତି ଆମ ଗ୍ରହଣକୁ। ଏତିକି ଆମେ ଖୁସି। ଆଉ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କିଛି ବୋଲି ଗୋଟିଏ ତାଙ୍କର ଆର୍ଥିକ ସହାୟତା ମିଳିନାହିଁ, କିନ୍ତୁ ସିଏ ଯେଉଁ ରୋଗରେ ଆଜି ପୀଡ଼ିତ ହେଉଛନ୍ତି, ବର୍ତ୍ତମାନ ଆସିକିରି କହିବା ପାଇଁ ଗଲେ 10-11 ବର୍ଷ ହେବ ବୋଲି ଆମେ ଶୁଣୁଛୁ। ସେ କଟକ 5-7 ଥର ଗଲେଣି ଏବଂ ଭୁବନେଶ୍ୱର ବି ଯାଇଛନ୍ତି। କ୍ୟାନ୍ସର ହସ୍ପିଟାଲ ଆମର ଭୁବନେଶ୍ୱରରେ ବୋଲି ଆମେ ଜାଣୁଥିଲେ, ସିଏ ବି ସେଠିକି ଯାଇଛନ୍ତି, ବୋଧେ ଫେଲ୍ ରହିଛନ୍ତି। COVID-19 ସକାଶେ ସେ ବହୁତ ପଇସା ଖର୍ଚ୍ଚ କରି ଯାହା ତାଙ୍କର ଗହଣା ଫଣା ଭଲମନ୍ଦ କିଛି ମାତ୍ରାରେ ଥିଲା ତାକୁ ସବୁଯାକ ବିକି ବାକିକିରି ପଇସା ବର୍ତ୍ତମାନ ତାଙ୍କ ହାତରୁ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଆଉ ସିଏ ବି ବର୍ତ୍ତମାନ ଦୁଃଖରେ ବି ଭାଙ୍ଗି ପାରିଲେଣି। ଆମେ ବି ଦେଖିକିରି ଏମିତି ବି ଆମେ ବି କଥା ବି କହିବା ପାଇଁ ଆମକୁ ବହୁତ କଷ୍ଟ ହେଉଛି। କ'ଣ କରିବା ଆଜ୍ଞା, ତ ଦୁଃଖ ପରିବାର। ଆମେ ଯେତେବେଳେ ତାଙ୍କ ସାଙ୍ଗରେ ପରିବାର ହିସାବରେ ପଡ଼ୋଶୀ ହିସାବରେ ସମେତ ଅଛୁ, ତ ସମେତ ଦୁଃଖ କରୁଛନ୍ତି। ମୁଁ ଆଶା କରୁଛି ଆଜ୍ଞା ଯେ ଆମର ପ୍ରଶାସନ ତରଫରୁ ଯଦି କିଛି ତାଙ୍କୁ ସହାୟତା ଆକାରରେ ଯଦି କିଛି ମିଳନ୍ତା, ଯେ ସେ ନିଶ୍ଚିନ୍ତ ଭାବରେ ଏଇ କ୍ୟାନ୍ସର ରୋଗ ପୀଡ଼ିତରୁ ସେ ଭଲ ହୋଇଯିବ ବୋଲି ଆମର ଆଶା ରଖୁଛୁ। କିନ୍ତୁ ସମସ୍ତେ ଆମର ଗ୍ରାମବାସୀମାନେ ଆମର ସମସ୍ତେ ହାତ ବଢ଼ାଇଛନ୍ତି ଯେ ଆମେ କିଛି ମାତ୍ରାରେ ତାଙ୍କୁ ସାହାଯ୍ୟ କରିବୁ। ଯୁବକ ଭାଇମାନେ ବି ଆସି ପହଞ୍ଚିଛନ୍ତି ଯେ ତାଙ୍କୁ ଆମେ କିଛି ସାହାଯ୍ୟ କରିବୁ ବୋଲି ସମସ୍ତେ କଥା ଦେଇଛନ୍ତି। ଆମେ ବି ଗାଁ ଗଲା ସେଟା ଆମର ସାଙ୍ଗସାଥିମାନଙ୍କୁ କହିଛୁ ଯେ ଆମେ କିଛି କଲେକ୍ସନ୍ କରି ତାଙ୍କ ଗ୍ରହଣରେ ନେଇ ପହଞ୍ଚେଇକିରି ସେ ବି ମେଡ଼ିକାଲ ଫେଡ଼ିକାଲ ଯାଇକିରି ତାଙ୍କୁ ସେଠି ଟ୍ରିଟମେଣ୍ଟ ହୋଇକିରି ଯଦି ସେ ଭଗବାନଙ୍କ କୃପାରୁ ମୁଁ ଏତିକି ମାନେ ପ୍ରାର୍ଥନା କରୁଛି ଯେ ସେ ଏଇ ରୋଗରୁ ଯଦି ସମ୍ପୂର୍ଣ୍ଣ ଭାବରେ ଏଇ ଆର୍ଥିକ ଅବସ୍ଥା ଯେ ସବୁଆଡ଼ୁ ସବୁଆଡ଼ୁ ମିଶିକି ଯଦି ତାଙ୍କ ହାତ ବଢ଼େଇକି ଯଦି ତାଙ୍କୁ ଭଲ କରାଯାଏ, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ମୁଁ ଏତିକି କହିକିରି ନମସ୍କାର ଆଜ୍ଞା। ମୋ ନାଁ ଅହଲ୍ୟା ସାମଲ। ଏଇ ଗୋଟା କ'ଣ ମାଂସ ଭଳିଆ ବଢ଼ିଲା, ଦରଜ ବିନ୍ଧା ବିନ୍ଧି ଏମିତି ରାତିରେ ଶୋଇ ହୋଇନା, କଷ୍ଟ ପାଇଥାଇ ଡାକ୍ତର କତିରୁ 1000 ଥର ଫେରିକିରି ଆସିକିରି କଷ୍ଟ ପାଉଛି ଘରେ। ଆଉ ଆପଣ ଯଦି ଟିକେ ଚାହିଁବେ ତ ଚାହିଁବେ, ନହେଲେ ମୃତ୍ୟୁ ଆଉ କ'ଣ। କେତେ ଦିନ ଆସି 8-9 ମାସ ପଇଲାଇ ଆଉ ତା ଆଗରୁ ଟିକେ ସ୍ୱାମୀ ତାଙ୍କର କାହାକୁ ଜଣାଇଥିବେ ମୁଁ କହିପାରିବିନି, ମୁଁ କାହାରିକି କହିନି, ମୁଁ ଘରେ କହିନା, ମୁଁ ବାହାରେ କେମିତି କହିବି, ଯାହା ଭଲମନ୍ଦ ଘରେ ଜଣାଏ। ସିଏ ତାଙ୍କର ଯଦି କାହାକୁ ଭଲମନ୍ଦ କହିଥିବେ ମୁଁ ତାଙ୍କ କଥା କହିପାରିବିନି, ଜଣାଇଥିବି କି ଜଣାଇବା ପାଇଁ ଚାହୁଁଛି। ଯଦି ଟିକେ ସାହାଯ୍ୟ ମୋତେ ମିଳିବ, ଯଦି ଭଲ ହୋଇପାରିବି, ଯଦି ଭଲ ହୋଇପାରିବି ତ ଭଲ, ନହେଲେ ନାହିଁ ମୃତ୍ୟୁ ଆଉ କ'ଣ। ମୃତ୍ୟୁ ତ ମୋ ହାତରେ, ମୃତ୍ୟୁ ହେବା ପାଇଁ ତ ଦଣ୍ଡେ ଲାଗିବନି ସାଙ୍ଗେ ସାଙ୍ଗେ। ସିଏ ମା ସେ କଥା ମୁଁ ଜମା କହିପାରିବି, କେତେ ପଇସା ଲାଗିବ କ'ଣ ହେବ ସେ କଥା ମୁଁ କ'ଣ ଏତେ ବାଟ ଗଲେ ଜାଣିପାରିବି କହିପାରିବି। ପାରାଦୀପରୁ ବି ପ୍ରସାଦ ରିପୋର୍ଟ, କୁସୁମ ଟିଭି। ଭଦ୍ରକର ଆଖଣ୍ଡଳମଣିଙ୍କ ସମେତ ଆରାଧ୍ୟ ଦେବୀ ଭଦ୍ରକାଳୀଙ୍କ ମନ୍ଦିରରେ ଆଜି ତାଲା ଖୋଲିଛି। ମାସ ମାସ ଧରି ମାଙ୍କୁ ଦର୍ଶନ ନ କରିପାରି ବ୍ୟାକୁଳ ଭାବେ ଅପେକ୍ଷା କରିଥିବା ଶ୍ରଦ୍ଧାଳୁମାନେ ଆଜି ମାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଛୁଟି ଆସିଛନ୍ତି। କୋଭିଡ କଟକଣା ମଧ୍ୟରେ ମାଙ୍କୁ ଦର୍ଶନ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ଦୀର୍ଘ ଦିନ ପରେ ମନ୍ଦିର ଖୋଲୁଥିବାରୁ ସକାଳୁ ସକାଳୁ କେଉଁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ପୀଠକୁ ଛୁଟି ଆସିଛନ୍ତି। ଶ୍ରଦ୍ଧାଳୁମାନେ କିପରି ଶୃଙ୍ଖଳିତ ଭାବେ ମାଙ୍କୁ ଦର୍ଶନ କରିବେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପ୍ରଶାସନର ସମସ୍ତ ପ୍ରକାରର କୋଭିଡ କଟକଣା ପାଳନ କରି ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିଛନ୍ତି। ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।